ए देखो केमे लागो जे तो आसु सुपा सुपा खुशी देखो पानी पूरा भाती ओलो बापो की पानी देखो तो धीरे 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 चलते चाली जाइए मजा ही ना ये ब्लॉग टा मजा आ वाओ बस बस ये ब्लॉग टा चाली ओ माय गॉड चल चल पूरा लास्ट में जाएंगे कमेंट चालू धीरे धीरे जाइ हबनी गाड़ी पर गाड़ी माड़ी अच्छी गाड़ी लुन तो डोरु जु गाय हद्दगड़ डैम भीतर छाड़ू नथिले हला बहुत कष्ट करिके आमे कहीकि आसचु से सिक्युरीटी कहीकि आसचु से कहला हूँ ये थर लोक कम अच्छा लोक आसी लोक कम अच्छा से आमको छाड़ा भितर कहला जाओ आम गाड़ी नहीं आसचु गाड़ी नहीं से छाड़ नाला फास्ट तपर जमी कहल रिक्वेस्ट कल छाड़ला तपर ए आसीचु पूरा बुले बुल जी ये बैकग्राउंड ये भितर कि देखा तुम कमेन्ट रे कह देखा भल से आम देखेबू आओ ये मैंने हदगड़ लास्ट पॉइंट ये सब कई भी आसी न था प्राय से बुल देगी पड़े जाती टोटाल हदगड़ देखिपे बस सो जीवा टी भर भर गोटे डंगा ये बोलते प्राय बोटिंग करती लोक मैंने से बोटिंग फोटिंग कौन चल धरिकी आप कड़े जी एटा को नहीं कि दलिकी ये सब पलिए जाइपर या देहरे
କୋଉଠି ବାଟରେ ବି କୋଉଠି ଅସୁବିଧା କିଛି ହବନି? କେତେ? ଛଅ କିଲୋମିଟର ଯାଏ? ବାପରେ, କେତେ ସମୟ ଲାଗିବ ଛଅ କିଲୋମିଟରକୁ ତୁମେ ଗଲା ପର୍ଯ୍ୟନ୍ତ? ଘଣ୍ଟେ କୋଡ଼ିଏ ମିନିଟ ଭିତରେ ଯାଇ ପହଞ୍ଚିବେ ଛଅ କିଲୋମିଟର? ବାପରେ, ଦେଖିବା ଚାଲିଲା ଏବେ ନା ବଢିଆ ନାଗୁଛ ନା? ଯିବୁ ନା ସାଙ୍ଗେ ସାଙ୍ଗେ ପଳେଇବୁନି ଏଠୁ ନା ଆସିବୁ? ମୁଁ ପଳେଇ, ମୋର କ'ଣ ଅଛି? ମୁଁ ପଳେଇ ସାଙ୍ଗେ ସାଙ୍ଗେ କେତେ ଦୂରକୁ ପଳେଇ ଗଲେଣି, ମାନେ ବହୁତ ସ୍ପିଡ଼ି ଚାଲୁଛି। ମାନେ ଡ୍ୟାମ୍ ତଳର ଦୃଶ୍ୟ ଦେଖିବା ପାଇଁ ଆମେ ଏବେ ରାସ୍ତା ଯୋଉ ଆଇଲୁ ସେବାଟେ ବାସ୍ ଡ୍ୟାମ୍ ତଳକୁ ଆସିବୁ। ପୁରା ଡ୍ୟାମ୍, ପୁରା ଏବେ ଡ୍ୟାମ୍ ଦେଖାଯିବ ପୁରା ପୁରା। ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ। ସେଇ ଉପରୁ, ସେଇ ଉପରୁ ଆମେ ଆସିଲୁ। ଏବେ ଆମେ ଆସି ହଦଗଡ଼ ତଳେ ପଡ଼ୁଛୁ, ଗୋଟେ ପାଣି ବାହାରୁଛୁ ଯେଉଁଠି, ସେଇଠି ଆମେ ଯିବୁ। ଏବେ ସେଇଠି ଦେଖିବୁ ପାଣି କେମିତି ବାହାରୁଛୁ। ପୁରା ହଦଗଡ଼ ତଳେ ଆମେ ଅଛୁ, ଏଇଟା ଦେଖ ପୁରା ଉପର, ଏଇଟା ଏଇଟା ଉପରେ ଆମେ ତଳେ ହେଇଛୁ। ସୁବାସ ମୁଁ କୁଆଡ଼େ ଗଲା ବି ସୁବାସ ଏଇ ଭିତରେ ଭିତରୁ ଗଲାଣି, ଆମେ ବି ଯିବା। ଚାଲ ଦେଖିବା ସେ ପାଣିଟା ବାହାରୁଛି। ଏ ଦେଖ କେମିତି ଲାଗୁଛି, ତୁ ଆସୁନୁ ସୁବାସ ପୁରା ଖୁସି। ଦେଖ ପାଣି ପୁରା ବାହାରୁଛି, ଭଲ ବାପ କି ପାଣି ଦେଖୁଛ ତ? ଚାଲ ଯିବା ସେଇଠିକି, ଯିବା ଦେଖିବା ପାଖକୁ, ଯିବା ପାଖକୁ, ଯିବା କେମିତି ଲାଗୁ ଦେଖିବା। ପାଣି ଏତେ ଉଞ୍ଚା ଉଠି ଆସୁଛି, ପାଣି ସେଠୁ ବଢିକି ତଳେ ପଡୁଛି, ଏତେ ଜୋର ଛିଟକୁଛି ଆମ ଉପରେ ଆସି ପଡୁଛି। ହାଇଟା ଦେଖ ଆଇସ୍କ୍ରିମ୍ଟା ଖାଇଦେବା ବାସ୍। କେତେ ଖାଇବା ଷ୍ଟାର୍ଟ କରିଦେଲେ ଭାଇ ଆମର ଧରୁଛନ୍ତି ବାସ୍। ଉଲିପି ଗରମ ଏତେ ଜୋର ନାଗଲା ସହିଗଲାନି, ଲାଷ୍ଟକୁ ଖାଇବାକୁ ପଡ଼ିଲା। ଗରମର କେମିତି ତମେ ଏଠି ବିକ୍ରି ଠିଆ ହେଇ ବିକ୍ରି କରୁଛ? ସୋ ଇଏ ଥିଲା ଟୋଟାଲ ଭ୍ୟୁ ହଦଗଡ଼ ଡ୍ୟାମ୍ର। ଆଉ କେମିତି ଲାଗିଲା ତ ସେଇଟା ତୁମକୁ ଜଣାଥିବ। ଆଉ ଦୀପୁ କହ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବ, ଚାଲୁ ଘରକୁ।